ନମସ୍କାର। ଆସନ୍ତୁ ଶୁଣିବା ମୋ ଲିଖିତ ଦୁଇଟି କବିତା। ପ୍ରଥମ କବିତା ଅମୃତା ପ୍ରୀତମକୁ ନେଇ। ଆପଣମାନେ ଜାଣିଛନ୍ତି, ଅମୃତା ପ୍ରୀତମକୁ ଜ୍ଞାନପୀଠ ପୁରସ୍କାର ବିଜୟିନୀ, ଦେଶର ପ୍ରତିଷ୍ଠିତ ଲେଖିକା ଥିଲେ। କବିତାର ଶୀର୍ଷକ ଅନନ୍ତ ଠିକଣାରେ ଅମୃତା ପ୍ରୀତମ। 2 6 5 1 9 2 7 8, ଏ ନମ୍ବରଟା ଥିଲା ଅମୃତା ଇମରୋଜଙ୍କର। ବର୍ଷ ବର୍ଷ ଧରି କଥା ହେଇଛି ଏଇ ଫୋନରେ ଗତ ଶତାବ୍ଦୀର ଅନ୍ୟତମ ଶ୍ରେଷ୍ଠ ସୁନ୍ଦରୀ ଗୋଟେ ନାରୀ ସାଙ୍ଗରେ। ବାଣ୍ଟି ନେଇଛୁ ପରସ୍ପରର ସୁଖ ଦୁଃଖ, ଅନ୍ତର୍ମୁଖୀ ମୁହୂର୍ତ୍ତମାନଙ୍କୁ। ଚା କପ୍ରେ, ଦିଲ୍ଲୀର ଆକସ୍ମିକ ଝଡ଼ରେ, ନିଜେ ନିଜର ଦେହରେ ଥାଇ ବି ଦେହ ଓ ମନର ଊର୍ଦ୍ଧ୍ୱକୁ ଚାଲି ଯାଇଛୁ ଆପଣା ଅଜାଣତରେ। କେ 25 ଗ୍ରୀନ୍ ପାର୍କରେ ଏବେ ଅମୃତାଙ୍କ ପୁଅ ବୋହୂ କି ଇମରୋଜ କେହି ରୁହନ୍ତିନି। ଏତେ ସୁନ୍ଦର ସ୍ୱପ୍ନର ବଡ଼ ଘରର ମାଲିକ ଏବେ ଆଉ କେହି। ସେ ଘରର ସୌନ୍ଦର୍ଯ୍ୟ ସେମିତି ଥିବ ବୋଧେ। କଲିଂ ବେଲ୍ ବଜାଇଲେ କବାଟ ଖୋଲିବ ଆଉ କେହି। କବାଟ ଖୋଲି ବି ନପାରେ। ଠିକଣା ଠିକ୍ ଥିଲା ତ? ତୁମେ ନିଜକୁ ନିଜେ ପଚାରିବ। ଭିତରେ ଭିତରେ ବ୍ୟସ୍ତ ହେଇ ଉଠିବ। ନା, ଅମୃତା ଏଠି କେଉଁଠି ନାହାନ୍ତି। ତାଙ୍କ ଠିକଣା ଅଛି ତ ପବନରେ, ତାଙ୍କ ଠିକଣା ଅଛି ତ ଆକାଶରେ, ତାଙ୍କ ଠିକଣା ଅଛି ତ ପାଣିରେ, ତାଙ୍କ ଗପ, କବିତା, ଉପନ୍ୟାସ, ଅନୁବାଦରେ, ପାଠକଙ୍କ ହୃଦୟରେ। ଯେଉଁ ଠିକଣାରେ ତୁମେ ତାଙ୍କୁ ପାଇବ, ସେ ଠିକଣା ଅନନ୍ତର, ଅସୀମର। ବୁଝୁଛି, ଅମୃତା ଏବେ ଅନନ୍ତର। ଦୁନିଆର କୌଣସି ଫୋନ୍ ନମ୍ବରରେ ତାଙ୍କୁ ଖୋଜିଲେ ସିଏ ଆଉ ମିଳିବେନି। ଦ୍ୱିତୀୟ କବିତା ଏୟାରପୋର୍ଟରେ ତୁମେ ନଥିଲ। ନା, ତୁମେ ମୋତେ ନେବା ପାଇଁ ଏୟାରପୋର୍ଟରେ ପହଞ୍ଚି ନଥିଲ। ଚିରପରିଚିତ ଖୁବ୍ ପାଖର ଆଖି ଆଉ ମୁହଁ। ଲାଉଞ୍ଜରୁ କେଉଁଠି ବି ଦିଶୁ ନଥିଲେ। ମୋ ଭିତରର ବ୍ୟସ୍ତତାରେ ମୁଁ ଭୁଲି ସାରିଥିଲି ଅନେକ କିଛି। ଭୁଲି ସାରିଥିଲି ଯେ ଆମେ ଆମ ଜୀବନର ଅନେକ ବର୍ଷକୁ ଅପଚୟ କରିଦେଇଛେ କେଉଁ ଅପଦେବତାର ଅଭିଶାପରେ। ତୁମେ ତୁମ ବ୍ୟସ୍ତତା ଭିତରେ ଆଉ ମୁଁ ମୋ ଏକାକିତ୍ୱର ଅସହାୟତାରେ ଛଟପଟ ଗୋଟେ ଅସ୍ୱାଭାବିକ ଜୀବନର 18 ବର୍ଷ ପାଖରେ। ନମସ୍କାର।